ପ୍ରାୟତଃ ସମସ୍ତେ ଜାଣିଥିବେ ଲୋକପ୍ରିୟ ସପିଂ ଆପ୍ ମିଶୋକୁ, କିନ୍ତୁ ବର୍ତ୍ତମାନ ମିଶୋ ବୟକଟର ସାମ୍ନା କରିଛି। ଅନ୍ୟ ଏକ ଇ କମର୍ସ ପ୍ଲାଟଫର୍ମ ଅପେକ୍ଷା ମିଶୋରେ ସବୁଠୁ ଶସ୍ତାରେ ଗ୍ରାହକଙ୍କ ପାଇଁ ବିଭିନ୍ନ ଜିନିଷ ଅନ୍ଲାଇନ୍ରେ ଉପଲବ୍ଧ ହୋଇଥାଏ, କିନ୍ତୁ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ଟି ସାର୍ଟ ବିକିବା ଏବେ ମିଶୋକୁ ମହଙ୍ଗା ପଡ଼ିଛି। ହଁ ଆଜ୍ଞା, ଆପଣମାନେ ଜାଣିଥିବେ ପଞ୍ଜାବୀ ଗାୟକ ସିଦ୍ଧୁ ମୂସେୱାଲାଙ୍କ ହତ୍ୟା ତଥା ନିକଟରେ ହୋଇଥିବା ବାବା ସିଦ୍ଦିକଙ୍କ ହତ୍ୟା ମାମଲା ସହ ଜଡ଼ିତ ଥିବା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଏବେ ବଲିଉଡ ସୁପରଷ୍ଟାର ସଲମନ ଖାନଙ୍କୁ ବାରମ୍ବାର ହତ୍ୟା ଧମକ ଦେଉଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ସେପଟରେ କିଛି ଲୋକେ ଲରେନ୍ସ ବିଷ୍ଣୋଇଙ୍କୁ ବିରୋଧ କରୁଥିବା ବେଳେ ଆଉ କିଛି ଲୋକେ ତାଙ୍କୁ ସମର୍ଥନ କରୁଥିବା ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। କିନ୍ତୁ ଏହାରି ଭିତରେ ଲୋକପ୍ରିୟ ସପିଂ ଆପ୍ ମିଶୋ ଏହାର ପ୍ଲାଟଫର୍ମରେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କ ଫଟୋ ଥିବା ଟି ସାର୍ଟ ବିକ୍ରି କରି ବର୍ତ୍ତମାନ ଲୋକଙ୍କର କ୍ରୋଧର ଶିକାର ହୋଇଛି। ହଁ ଆଜ୍ଞା, ଖବର ସାମ୍ନାକୁ ଆସିବା ପରେ ଟ୍ୱିଟରରୁ ଇନଷ୍ଟାଗ୍ରାମ ପର୍ଯ୍ୟନ୍ତ ନେଟିଜେନ୍ସମାନେ ମିଶୋକୁ ସମାଲୋଚନା ଆରମ୍ଭ କରିଥିବା ଦେଖିବାକୁ ମିଳିଥିଲା, ଯାହାପରେ କମ୍ପାନୀ ଏହି ଟି ସାର୍ଟକୁ ହଟାଇ ଏହି ଉତ୍ପାଦକୁ ସବୁ ସ୍ଥାନରୁ ହଟାଇ ଦେଇଥିବା ଦେଖିବାକୁ ମିଳିଛି। ତେବେ ପ୍ରଥମେ ଚଳଚ୍ଚିତ୍ର ନିର୍ମାତା ଆଲିସାନ ଜାଫ୍ରେ ଏହି ପ୍ରସଙ୍ଗ ଉଠାଇ ଏହି ଟି ସାର୍ଟର ଫଟୋ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ସେୟାର କରିଥିଲେ, ଆଉ ଏହା ତଳେ ସେ ଲେଖିଥିଲେ ଯେ ଦେଶର ଲାଟେଷ୍ଟ ଅନ୍ଲାଇନ୍ କଟ୍ଟରପନ୍ଥ। ଏହା ଅତ୍ୟନ୍ତ ବିପଦଜନକ ଯେ ଗ୍ୟାଙ୍ଗଷ୍ଟର ଛବି ଥିବା ଏକ ଟି ସାର୍ଟ ଅନ୍ଲାଇନ୍ରେ ବିକ୍ରି ହେଉଛି ଏବଂ ଏହା ଉପରେ ଗ୍ୟାଙ୍ଗଷ୍ଟର ସହିତ ପିଲାମାନଙ୍କ ଟି ସାର୍ଟ ମଧ୍ୟ ବିକ୍ରି ହେଉଛି। ମିଶୋରେ ବିକ୍ରି ହେଉଥିବା ଏଭଳି ଟି ସାର୍ଟ ବିଷୟରେ ଲୋକମାନେ ଜାଣିବା ମାତ୍ରେ ହିଁ ଲୋକପ୍ରିୟ ପ୍ଲାଟଫର୍ମକୁ ବୟକଟ କରିବା ଆରମ୍ଭ କରିଥିଲେ। ଲୋକମାନେ କହିଛନ୍ତି ଯେ ଏହା ଅତ୍ୟନ୍ତ ଲଜ୍ଜାଜନକ ଯେ ଗ୍ୟାଙ୍ଗଷ୍ଟର ଟି ସାର୍ଟ ଦେଶର ପିଲାମାନଙ୍କୁ ବିକ୍ରି କରାଯାଉଛି। ସେମାନେ ଆହୁରି ମଧ୍ୟ କହିଛନ୍ତି ଯେ ଗ୍ୟାଙ୍ଗଷ୍ଟରମାନଙ୍କୁ ପ୍ରତ୍ୟେକ ଘରେ ମାତ୍ର 168 ଏବଂ 200 ଟଙ୍କା ମଧ୍ୟରେ ବିତରଣ କରାଯାଉଛି। ତେବେ ଆଜି ପୁଣି ଏକ ଖବର ସାମ୍ନାକୁ ଆସିଛି ଯେ ସଲମାନଙ୍କୁ ପୁଣି ଥରେ ହତ୍ୟା ଧମକ ମିଳିଛି, ଆଉ ଧମକ ଦେଇଥିବା ବ୍ୟକ୍ତି ସଲମାନଙ୍କ ଜୀବନ ବଞ୍ଚାଇବାକୁ ଦୁଇଟି ବିକଳ୍ପ ଦେଇଛନ୍ତି। ଗୋଟିଏ ହେଉଛି ହନୁମାନ ମନ୍ଦିର ଯାଇ ସଲମାନ କ୍ଷମା ମାଗନ୍ତୁ, କିମ୍ବା 5 କୋଟି ଦେଇ ନିଜର ଜୀବନ ବଞ୍ଚାନ୍ତୁ। ଯଦି ସେ ଏହି କଥା ନ ମାନିବେ ତେବେ ବିଷ୍ଣୋଇ ଗ୍ୟାଙ୍ଗ ସଲମାନଙ୍କୁ ହତ୍ୟା କରିବ ବୋଲି ଧମକ ମିଳିଥିବା ଖବର ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।